ମାର୍କେଟ ଚାଲିଲୁ। ଟିକେ ଦେଖନ୍ତୁ ଚିନୁ ଆମର କ'ଣ କ'ଣ କିଣିଲା। ଦୋକାନୀ ଭାଇ ଆମର ଚୁଡ଼ି ଦେଖାଉଛନ୍ତି, 2.6, 2.4, 2.2। ଚିନୁ ଆମର ମାପ ଦେଖୁଛି, କହୁଛି ଏଇଟା ହବ, ଏଇଟା ହବନି। କିଣାକିଣି ଚାଲିଛି। ସୁନା ଚୁଡ଼ି ପରି ଚୁଡ଼ି ଦେଖାଯାଉଛି। ଚିନୁଆ ତାର କିଣି ଚାଲିଛି। ମାନିବାକୁ ପଡ଼ିବ ଦୋକାନୀ ଭାଇଙ୍କି, କି ଜ୍ଞାନ! 2.6, 2.4, 2.2 ଦେଖି ଦେଖି ସବୁ କହିଦେଉଛନ୍ତି। ଦୋକାନରେ ତ ଭରପୁର ଚୁଡ଼ି ସାମଗ୍ରୀ ଅଛି। ଚିନୁ ଆମର ଚୁନି ଚୁଡ଼ି ହାତରେ ମାପ କରି ଦେଖୁଛି ହବ କି ନାହିଁ। ମୋତେ ପଚାରୁଛି। ମୁଁ ତ କାବା ହେଇକି ଅନଉଛି, ଆରେ ମୋତେ କ'ଣ ପଚାରୁଛୁ? ତାପରେ ସିଏ ତାର ଦେଖା ଦେଖି କରି କିଣାକିଣି କରି ଚାଲିଛି ଚୁଡ଼ି। ଆପଣ ଦେଖନ୍ତୁ, ଚୁଡ଼ି ମାପ କରିବାକୁ ଯାଇଥିଲେ ଆପଣ ନିଶ୍ଚୟ ଜାଣିଥିବେ। ଚୁଡ଼ି କିଣି ଚାଲିଛି। ତାପରେ ଚିନୁ ଆମର କହିଲା, ଚୁଡ଼ି କିଣା ତ ସରିବା ଉପରେ, ଏବେ କ୍ରିମ୍ ନେବା, ପାଉଡ଼ର ନେବା, ଏତେ ଜିନିଷ ଅଛି। ମୁଁ କହିଲି, ହଉ ଠିକ୍ ଅଛି, କିଣି। ସିଏ ତାର କିଣି ଚାଲିଲା। ଚୁଡ଼ି କିଣିଲା, କ୍ରିମ୍ କିଣିଲା, ପାଉଡ଼ର କିଣିଲା, ଟିକିଲି କିଣିଲା, ଅନାଦ୍ୟ ପ୍ରକାର ଜିନିଷ କିଣିଲା। ତାପରେ ମୁଁ ସେ ଗଜରା ଉପରେ ନଜର ପଡ଼ିଲା। ମୁଁ କହିଲି, ଭାଇନା, ଏ ଗଜରା କେତେ? ଏଇଟା କଣ ପୂଜା ମାଳ ଭାଇନା ନା କହୁଛନ୍ତି ଗଜରା?